ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଘରକୁ ଜଣେ ସ୍ପେଶାଲ ଲୋକ ଆସିବାର ଥିଲା। ଖୁସିରେ ମୋ ଗୁଡ଼ ମଟର ତଳେ ତରକାରୀକୁ ଇଟିଲି ବନେଇ ଦେଲି। ଝରକା ପାଖରେ ଖାଲି ଚାହୁଁ, ନା ସେ ଆସୁଥିଲା ନା ମୋ ପାଦ ଘର ଭିତରେ ଟିକୁଥିଲା। ଏତିକି ବେଳକୁ ନାନା ଡାକଟି ଶୁଭିଲା। ଭାଇ ମୋର ଘରକୁ ଆସିଲା। ନାନା ବୋଲି ଡାକିଦେଲା ସେ ଯେତେବେଳେ, ଖୁସିରେ ମୋ ମନ ପ୍ରଫୁଲ୍ଲିତ ହୋଇଗଲା ସେତେବେଳେ। ତାକୁ ଦେଖି ସାରି ଅଧା କଷ୍ଟ ମୋର କମିଲା। ମୁଣ୍ଡିଆଟେ ମାରି ସେ ବ୍ରେକଫାଷ୍ଟ କରିଲା। ତାପରେ ଆଉ କଣ, ତାକୁ ଧରେଇ ଦେଲି ବଡ ଅସ୍ତ୍ରକୁ, ମୁଁ ଧରେଇଲି ଛୋଟ ଅସ୍ତ୍ର। ଆମ ଭାଇ ଭଉଣୀର ସମ୍ପର୍କକୁ କାଟି ପାରିବ ନାହିଁ କୌଣସି ଅସ୍ତ୍ର ଶସ୍ତ୍ର। ଆପଣମାନଙ୍କୁ ଯଦି ମୋ ଭିଡିଓ ଦେଖୁଥିବେ, ଆଶା ରହିଲା ସବସ୍କ୍ରାଇବ, କମେଣ୍ଟ, ସେୟାର ନିଶ୍ଚୟ କରୁଥିବେ। ଟେଷ୍ଟି ଟେଷ୍ଟି ପନିର ତରକାରୀ ସରିଲା, ଦହି ବାଇଗଣଟି ପ୍ରସ୍ତୁତ ହେଲା। ଆପଣମାନେ ଭାବୁଥିବେ, ଏସବୁ ରୋଷେଇ ମୁଁ ଭାଇ ହାତରେ ବନଉଛି। ସତ କଥାଟି ହେଲା, ସେ ତା ନିଜ ଇଚ୍ଛାରେ କରୁ। ଆଉ ଆପଣମାନେ ତ ଜାଣିଥିବେ, ମୋ ହାତ ନ ଲାଗିଲେ କଣ କିଛି ହେବ? ସାଙ୍ଗେ ସାଙ୍ଗେ ଯାଦୁଟେ କରିଲି, ଶାଗ ଚଡ଼ଚଡ଼ି ପ୍ରସ୍ତୁତ କରିଲି ସାଙ୍ଗମାନେ। ନହେଲେ ସବୁ କ୍ରେଡିଟ ଭାଇ ଏକା ନେଇଯିବନି? ମାମୁଁ ଭଣଜା ଦୁଇ ଜଣ ଏମିତି ମଜାମସ୍ତି କରୁଥିବେ, ଆପଣମାନେ ସବସ୍କ୍ରାଇବ ନିଶ୍ଚୟ କରୁଥିବେ।